ଗୋଟେ ତଳକୁ କର ଦାଦା ଆସୁନାହାନ୍ତି ଲାଇଟ୍ଟା ହଉନି ସେଇପଟେ ଲାଇଟ୍ଟା ପଡୁଛି ଯେତିକି ହଉଛି ସେତିକି ଯେତିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରକୁ ମୋର ଧନ୍ୟବାଦ ଯେ କି ଆଜି ମୋ ବାପାର ଆକ୍ସିଡେଣ୍ଟ ହେଇଥିଲା 9 ମାସ ତଳେ ମୋତେ ଗୋପ ବ୍ଲକର ଭାଇମାନେ ବହୁତ ସାହାଯ୍ୟ କରିଥିଲେ ବେଦପୁର ପଞ୍ଚାୟତ ମୋ ଜିପି ଯେହେତୁ ମୋତେ ବି ଭାଇମାନେ ବହୁତ ସାହାଯ୍ୟ କରିଥିଲେ ଆଜି ବେଦପୁର ଜିପିର ସଭାପତି ମହୋଦୟ ଗଣେଶ ବେହେରା ଭାଇ ଆସିଛନ୍ତି ବାପାଙ୍କୁ ଆମର ଦେଖା କରିବାକୁ ବାପାଙ୍କର ଏଠି ଅବସ୍ଥା ଏଠି ଅଛନ୍ତି ଏଠି ଅବସ୍ଥା ହେଉଛି ଏଇଆ ଆଉ ସଞ୍ଜୟ ଭାଇ ବି ଆସିଛନ୍ତି ବହୁତ ବହୁତ ତାଙ୍କୁ ଧନ୍ୟବାଦ ତାଙ୍କ ମୁହଁରୁ ସେ କ'ଣ କହିବେ ଟିକେ ଗଣେଶ ଭାଇ ଟିକେ କ'ଣ କହିବେ ଏଠି ଯାହା ହଉ ଆମର ପୁରୁଣା ଡ୍ରାଇଭର ଭାଇ ଆମର ବହୁତ ପୁରୁଣା ଆମେ ଯେତେବେଳେ ଛୋଟ ଥିଲୁ ଭାଇ ସେତେବେଳେ ମାନେ କର କମ୍ପାନୀ ଗାଡ଼ି ଚଲାଉଥିଲେ ମାନେ ଚକା ଡଳା ଗାଡ଼ି ସିଏ ଆମଠୁ ବହୁତ ପୁରୁଣା ଆମେ ତାଙ୍କଠୁ କିଛି ଶିଖିବାର ଅଛି ଆଉ ଆମେ ଏତେ ଭୁଲ କରିଛୁ ଯେ ଆମ ଘର ପାଖରେ ଜିନିଷ ଥାଏ ଆମେ ଦେଖିପାରୁନୁ ଜଗନ୍ନାଥ ଆମକୁ ଏତେ ସମୟ ଦେଇପାରିନାହାନ୍ତି ଆଜି ଜଗନ୍ନାଥ ସମୟ ଦେଲେ ଭାଇକି ଆଜି ସ୍ୱାଗତ କଲୁ ଜୟ ଜଗନ୍ନାଥ ଦିଲୁ ଭାଇ ମୋର ବ୍ଲଗରେ ମୁଁ ରଖିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ସବୁ ଜଗନ୍ନାଥଙ୍କ ବିଷୟରେ ଆଗେଇବ ଜୟ ଜଗନ୍ନାଥ ସଞ୍ଜୟ ଭାଇ ବି ଏଠି ଅଛନ୍ତି ଜୟ ଜଗନ୍ନାଥ ଗ୍ରୁପ୍ ଡ୍ରାଇଭର ମହାସଂଘ ଭାଇ ଆମେ ଆମ ଅବହେଳା ଠାରୁ ଆମେ ଆମର ଦାଦାଙ୍କୁ ଆମର ଟିକେ ଦେଖିବା ପାଇଁ ଆସିପାରିନଥିଲୁ ଆଜି ଆସିକି ଦେଖିକି ଦାଦାଙ୍କୁ ଆମେ ଯାଉଛୁ ଆଜି ଆଉ ତମେ କ'ଣ କହିବ କିଛି ରହିଲେ ଭାଇ ଜୟ ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।